ହାଇ ଫ୍ରେଣ୍ଡସ୍, ମୁଁ ଦମୟନ୍ତୀ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ। ଏବେ ମୁଁ ଆଲୋଚନା କରିବି ପ୍ଲସ୍ ଥ୍ରୀ ଫାର୍ଷ୍ଟ ସେମିଷ୍ଟର୍ର ଇଲେକ୍ଟିଭ୍ ପେପର୍ ପଲିଟିକାଲ୍ ସାଇନ୍ସ। ଆଜି ମୁଁ ଆଲୋଚନା କରିବି ଭାରତରେ ନାରୀ ସମ୍ବିଧାନ, ସ୍ୱାଧୀନତା ଓ ଅଧିକାର ସମ୍ପର୍କରେ ବିଭିନ୍ନ ଆଇନଗୁଡ଼ିକ ଆଲୋଚନା କର। ଆଧୁନିକ ଯୁଗରେ ନାରୀମାନଙ୍କର କଲ୍ୟାଣ ପାଇଁ ଓ ସେମାନଙ୍କୁ ସେମାନଙ୍କର ଅଧିକାର ଓ ସ୍ୱାଧୀନତା ଫେରାଇ ଦେବା ପାଇଁ ଅନେକ ଆଇନ ପଦକ୍ଷେପ ନିଆଯାଇଛି। ଏକରେ ବିବାହ ଓ ଛାଡ଼ପତ୍ର ଆଇନ। ବିବାହ ଓ ଛାଡ଼ପତ୍ର ଆଇନ କ'ଣ ନା? ବିବାହ ଓ ଛାଡ଼ପତ୍ର ସମ୍ବନ୍ଧରେ ବିଶେଷ ବିବାହ ଆଇନ 1954, ହିନ୍ଦୁ ବିବାହ ଆଇନ 1955 ସ୍ୱାଧୀନତା ପରେ ପ୍ରଣୀତ, ଛାଡ଼ପତ୍ର ପ୍ରଣୀତ ଦୁଇଟି ଗୁରୁତ୍ୱ ଆଇନ ହୋଇଛି। କେତେଟା ନା 1954 ମସିହାରେ ହିନ୍ଦୁ ବିବାହ ଆଇନ ଓ 1955 ସ୍ୱାଧୀନତା ପରେ ପ୍ରଣୀତ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଆଇନ ପ୍ରଣୟନ ହୋଇଛି। ବିଶେଷ ବିବାହ ଆଇନ 1955 ବିଭିନ୍ନ ଧର୍ମର ବିବାହ କରିବା ପାଇଁ ଅନୁମତି ଦିଆଯାଇଛି। ମାନେ 1955 ମସିହାରେ ଆମେ ବିଭିନ୍ନ ଧର୍ମକୁ ବିବାହ କରିପାରିବା, ବାଛ ବିଚାର ନାହିଁ। ସେ ଅଲଗା କାଷ୍ଟ, ମୁଁ ଅଲଗା କାଷ୍ଟ, ତାକୁ ବିବାହ କରିପାରିବି ନାହିଁ, ଏପରି ନାହିଁ। ଯିଏ ଯାହାକୁ ଇଚ୍ଛା ତାକୁ ବିବାହ କରିପାରିବ। ସେ ସମୟରେ ପୁରୁଷମାନଙ୍କ ପାଇଁ 18 ଓ ମହିଳାମାନଙ୍କ ପାଇଁ 15 ବର୍ଷ ଧାର୍ଯ୍ୟ କରାଯାଇଥିଲା। 2, ଯୌତୁକ ସମ୍ବନ୍ଧୀୟ ଆଇନ। ଯୌତୁକ ଭଳି ଏକ ଘୃଣ୍ୟ ପ୍ରଥାକୁ ବିଲୋପ କରିବା ସହିତ ଏହାର ଶିକାର ହେଉଥିବା ମହିଳାମାନଙ୍କୁ ନିରାପତ୍ତା ପ୍ରଦାନ କରିବା ଲକ୍ଷ୍ୟ ନେଇ 1961 ମସିହାରେ ଭାରତ ସରକାର ଯୌତୁକ ନିରୋଧ ଆଇନ ବ୍ୟବହାର ପ୍ରଣୟନ କରିଥିଲେ। କେତେ ମସିହାରେ ନା 1961 ମସିହାରେ ଯୌତୁକ ପାଇଁ ଯେଉଁ ନାରୀମାନଙ୍କୁ ଇଏ କରାଯାଉଥିଲା, ମାନେ ଜବରଦସ୍ତ କରାଯାଉଥିଲା, ତାକୁ ଯୌତୁକ ନିରୋଧ ଆଇନ 1961 ମସିହାରେ ଭାରତ ସରକାର ପ୍ରଣୟନ କଲେ ଯେ କୌଣସି ଝିଅକୁ ଯୌତୁକ ପାଇଁ ଜବରଦସ୍ତି କରାଯାଇପାରିବ ନାହିଁ। ଯିଏ ଯାହା ଇଚ୍ଛା ଯେତିକି ଯୌତୁକ ଦେଇପାରିବେ। ଯୌତୁକ ଦେବା ଓ ନେବା ଉଭୟକୁ ଅପରାଧ ଭାବେ ଗ୍ରହଣ କରାଯାଇଥିଲା। 3, ସମ୍ପତ୍ତି ଉତ୍ତରାଧିକାରୀ ଆଇନ। ହିନ୍ଦୁ ସମ୍ପ୍ରଦାୟରେ ସମ୍ପତ୍ତିର ବଂଶାନୁକ୍ରମିକ ଉତ୍ତରାଧିକାରୀ ପାଇଁ ମିତାକ୍ଷର ଓ ଦତ୍ତାଭାଗ ଆଇନ ପ୍ରଚଳିତ ଥିଲା। ଉଭୟ ଆଇନରେ ମହିଳାମାନଙ୍କ ଅଧିକାର ସୀମିତ ଥିଲା। ମାନେ ହିନ୍ଦୁ ପରିବାରରେ ଆମର କେବଳ ପୁଅମାନଙ୍କର ବାପର ସମ୍ପତ୍ତି ଉପରେ ଅଧିକାର ଥାଏ, ଝିଅମାନଙ୍କୁ ବାହା ଦେଇ ସାରିଲା ପରେ ତାଙ୍କୁ ଆଉ ସେ ସମ୍ପତ୍ତିରୁ ଅଧିକାର ଦିଆଯାଇନଥାଏ। ତେଣୁକରି ଆମ ଭାରତରେ ଏହି ଆଇନ 1956 ମସିହାରେ ଝିଅମାନଙ୍କୁ ମଧ୍ୟ ସମ୍ପତ୍ତିର ଅଧିକାର ଦିଆଯିବ ବୋଲି ଆଇନ ପ୍ରଣୟନ ହୋଇଥିଲା। ଏବଂ ପୋଷ୍ୟ ସନ୍ତାନ ଗ୍ରହଣ କରିବା ପୂର୍ବରୁ ସ୍ୱାମୀ ଓ ସ୍ତ୍ରୀ ସମ୍ପତ୍ତି ନେଇ ପ୍ରାବଧାନ ରହିଛି। ଏହି ଆଇନ ବଳରେ ଜଣେ ହିନ୍ଦୁ ମହିଳା ମଧ୍ୟ ପୋଷ୍ୟ ସନ୍ତାନ ଗ୍ରହଣ କରିପାରୁଥିଲା। ଯାହାର ପୁଅ ନଥାଏ ସେ ପୋଷ୍ୟ ସନ୍ତାନ ମଧ୍ୟ ଗ୍ରହଣ କରିପାରୁଥିଲା। 4, କାର୍ଯ୍ୟ ପାରିଶ୍ରମିକ ଆଇନ। କାର୍ଯ୍ୟ ପାରିଶ୍ରମିକ ବା ପ୍ରସବକାଳୀନ ସୁବିଧା ସମ୍ବନ୍ଧୀୟ ଆଇନ। ଏହି ଆଇନ ଗୁଡ଼ିକ କେତେକ ହେଉଛି କାରଖାନା ଆଇନ 1948, ଖଣିଜ ଆଇନ 1952, ବୃକ୍ଷରୋପଣ ଶ୍ରମିକ ଆଇନ 1951, କର୍ମଚାରୀ ରାଜ୍ୟ ବୀମା ଆଇନ 1948। ଏହିଭଳି ଅନେକ ଆଇନ ପ୍ରଣୟନ କରାଯାଇଥିଲା ଆମ ଭାରତରେ। ଏ ସମସ୍ତ ଆଇନ ଗୁଡ଼ିକର ମହିଳା ପ୍ରାସଙ୍ଗିକ ସୁବିଧା ସୁଯୋଗ ହେବା ପୂର୍ବକ 6 ପୂର୍ବରୁ ଓ 7:00 ପରେ ମହିଳା କାର୍ଯ୍ୟ କରିବାକୁ ନିଷେଧ କରାଯାଇଥିଲା। ମାନେ 6:00 ପୂର୍ବରୁ ଆଉ 7:00 ପରେ ମହିଳାମାନେ କାମ କରିବେ ନାହିଁ ବୋଲି ସେ ସମୟରେ ନିଷେଧ କରାଯାଇଥିଲା। 5, ମହିଳାମାନଙ୍କ ବିରୁଦ୍ଧରେ ଅପରାଧ। ସତୀପ୍ରଥା ଆଇନ 1869 ମସିହାରେ ତତ୍କାଳୀନ ବ୍ରିଟିଶ ଲର୍ଡ଼
ୱିଲିୟମ୍ ବେଣ୍ଟିଂ ସମୟରେ ପ୍ରଣୀତ ହୋଇଥିଲା। ସତୀପ୍ରଥା ଲର୍ଡ଼ ୱିଲିୟମ୍ ବେଣ୍ଟିଙ୍କ ସମୟରେ ହୋଇଥିଲା। ଏହାକୁ ପୁନଶ୍ଚ 1987 ମସିହାରେ ଭାରତରେ ପାର୍ଲିଆମେଣ୍ଟରେ ସତୀପ୍ରଥା ସଂଘ ଭାବେ ଆଇନ 1987 ପ୍ରଣୀତ ହୋଇଥିଲା। ଏହା ପରବର୍ତ୍ତୀ ସମୟରେ ଭାରତର ପାର୍ଲିଆମେଣ୍ଟରେ କେବେ ହେଲା ନା 1987 ମସିହାରେ ପ୍ରଣୀତ ହେଲା। ସତୀପ୍ରଥା ଭଳି ଏକ ଘୃଣ୍ୟ ତଥା ନିଷ୍ଠୁର ପ୍ରଥାକୁ ବେଆଇନ ଘୋଷଣା କରାଯାଇ ଅଧିକରୁ ଅଧିକ ଦଣ୍ଡ ପ୍ରଦାନ ବ୍ୟବସ୍ଥା କରାଯାଇଥିଲା। ସେ ସମୟରେ ଯେଉଁମାନେ ସତୀପ୍ରଥାକୁ ମାନୁଥିଲେ ସେମାନଙ୍କ ଯେଉଁମାନେ ସତୀପ୍ରଥା ପାଇଁ ମାନେ ଝିଅମାନଙ୍କୁ ଜବରଦସ୍ତି କରୁଥିଲେ ସେମାନଙ୍କୁ ଦଣ୍ଡର ବ୍ୟବସ୍ଥା ମଧ୍ୟ ରହିଥିଲା। ସତୀପ୍ରଥା ମାନେ ହେଉଛି ତା ସ୍ୱାମୀ ଯଦି ମରିଗଲା ତାହେଲେ ତା ନିଆଁରେ ଜବରଦସ୍ତି ସେ ସ୍ତ୍ରୀକୁ ଦାହ ଦେବା ପାଇଁ ଜବରଦସ୍ତି କରାଯାଉଥିଲା। ତେଣୁକରି ସେ ସମୟରେ ଆଇନ ପ୍ରଣୀତ ହେଲା ଯେ ଯିଏ ବାଧ୍ୟ କରିବ ତାହାକୁ ଦଣ୍ଡର ମଧ୍ୟ ଶିକାର ହେବା ପାଇଁ ପଡ଼ୁଥିଲା। ଆଜିର ଆଲୋଚନା ଏତିକିରେ ଶେଷ କରୁଛି। ଯଦି ଭିଡ଼ିଓଟିକୁ ଭଲ ଲାଗିଥାଏ ତାହେଲେ ଲାଇକ୍ ସେୟାର୍ କମେଣ୍ଟ ନିଶ୍ଚୟ କରିବେ। ସବସ୍କ୍ରାଇବ୍ କରିନଥିବେ ଯଦି ସବସ୍କ୍ରାଇବ୍ କରିଦେବେ। ନମସ୍କାର।